ମୁଁ ଗ୍ରାଇଣ୍ଡ କରିଦେଉଛି, ଭଲସେ ଗ୍ରାଇଣ୍ଡ କରିଦେଉଛି। ଏଥିରେ ଆମେ ଏବେ ଲୁଣ, କିଛି ଗରମ ପାଣି, ପାଣି କିନ୍ତୁ ବହୁତ ଗରମ ହେଇଥିବା ଦରକାର, ସୋ ଦ୍ୟାଟ୍ ପିଠା ସଫ୍ଟ ହେବ। ଆଉ ଆମେ ଏଥିରେ ଆହୁରି ସଫ୍ଟନେସ୍ ପାଇଁକି କିଛି ଇନୋ ଆଡ଼୍ କରୁଛୁ। ଭଲସେ ମିକ୍ସ କରିନେବା। ସେମିତି କରି ଆଉ ଥରେ ମିକ୍ସ କରିନେବା ପାଣିକୁ। ଏଇଟା ମୁଁ ଗୋଟେ ଛୋଟ ସସ୍ପ୍ୟାନ୍ ନେଇଛି ନନ୍ଷ୍ଟିକ୍ର, ଏଇଟା ଟିକେ ଗହିରିଆ ଜାଗା ହେଲେ ଭଲ ହେବ। ଏଇଟା ଆଉ ଥରେ ଆମେ ଏଥିରେ ଆଡ଼୍ କରିବା। କଭର କଲା ବେଳକୁ